ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗାଧେଇ ପାଧେଇ ମୁଁ ଠାକୁରଙ୍କୁ ଆରାମସେ ପୂଜା କରିଦେଲି ଧୂପ ଦୀପ ଲଗେଇକି। ତାପରେ ଟିକେ ନ୍ୟୁଜ୍ ପେପର ପଢିବାର ଥିଲା। ଡେଲି ଡେଲି ନ୍ୟୁଜ୍ ପେପର ପଢି ପଢି ମୋର ଗୋଟେ ହ୍ୟାବିଟ୍ ହେଇଗଲାଣି। ନ୍ୟୁଜ୍ ପେପର ପଢିଲି। ଦେନ୍ ନାନୀ ସହିତ ବସିକି କଲି ଲଞ୍ଚ। ବାବାଙ୍କର ଆଜି ଖାଇବାର ନଥିଲା, ସେ ବାହାରେ ଖାଇବେ। ସେଥିପାଇଁ ନାନୀର ମୋର ବସି ପଡିଲୁ ଲଞ୍ଚ କରିବା ପାଇଁ। ଲଞ୍ଚ କରି ସାରିଲା ପରେ ଦେଖିଲି ବାହାରେ ଆସିକି ଝିପଝିପ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ଇଭିନିଂରେ ବିସ୍କେଟ୍ ସହିତ ଟିକେ ଚା ପିଇଲି। ଦେନ୍ ନାନୀକି କହିଲି କି ଟିକେ ଗରମ ଗରମ ପକୁଡ଼ି ବନା, ଖାଇବା। ଯେହେତୁ ବର୍ଷା ପାଗ ଥିଲା, ସେ ଗରମ ଗରମ ପକୁଡ଼ି ବନେଇଲା ଆଉ ମୁଁ ଗରମ ଗରମ ଖାଇଲି। ମୋ ପାଟି ପୁରା ଜଳିଗଲା ଭଳିଆ ଲାଗିଲା। ଖିଆ ପିଆ ସରିଲା ପରେ ମୁଁ କଲି ଅଳ୍ପ ସ୍ୱଳ୍ପ ପ୍ୟାକିଂ, କାହିଁକି ନା ମତେ ମର୍ଣ୍ଣିଂରେ ଯିବାର ଅଛି ଭୁବନେଶ୍ୱର ମୋ ଏକ୍ଜାମ ପାଇଁକା, ଆଉ ବୁଲାବୁଲି ନୁହଁ। ସେଥିପାଇଁ ମୋର ପ୍ୟାକିଂ ସରିଲା ପରେ ମୁଁ କିଛି ସମୟ ପଢାପଢି କଲି, ତାପରେ କଲି ଡିନର। ଦେନ୍ ଆଫ୍ଟର ମର୍ଣ୍ଣିଂରେ ଆମେ ଯାଇକି ପହଞ୍ଚିଗଲୁ ବାଲେଶ୍ୱର ରେଲୱେ ଷ୍ଟେସନରେ। ପହଞ୍ଚି ଗଲା ପରେ ଆମେ ଆମର ଟିକଟ କାଟିଲୁ, ଟାଇମିଂ ଦେଖିଲୁ କେତେବେଳେ ଆମ ଟ୍ରେନ୍ ଅଛି। ତାପରେ କିଛି ସମୟ ୱେଟ୍ କଲା ପରେ ଆମ ଟ୍ରେନ୍ ବି ଆସିକି ପହଞ୍ଚିଗଲା। ଆଉ ଏତେ ଭିଡ଼ ହେଇଥିଲା, ବାପରେ ବାପ! ଦେନ୍ କିଛି ସମୟ ପରେ ଫାଇନାଲି we ରିଚ୍ଡ ଭୁବନେଶ୍ୱର।